ଭୋକର ବିକଳ ଦୁନିଆର ଏ ଚିତ୍ର ଓଡ଼ିଶାର ଦୃଶ୍ୟକୁ କିଭଳି ଆପଣଙ୍କୁ ବୁଝାଇବୁ, ହୁଏତ ଆମ ପାଖରେ ବି ସେ ଶବ୍ଦ ନାହିଁ। ଆପଣଙ୍କ ପରି ଆମେ ବି ଏ ଦୃଶ୍ୟ ଦେଖି ବିଚଳିତ। କୁନି ମନ ଜାଣିପାରିଲାନି ଅଇଁଠା ପତ୍ର କ'ଣ। ଅଇଁଠା ପତ୍ରରେ ବି କିଛି ନାହିଁ ଯାହାକୁ ଚାଟି ଚାଟି ପେଟର ଭୋକ ମେଣ୍ଟାଇବାକୁ ସେ ଚେଷ୍ଟା କରୁଥିଲା। ଏ ଭିଜୁଆଲ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ଆଉ ଏ ଭିଡ଼ିଓର ସତ୍ୟାସତ୍ୟ ଜାଣିବାକୁ ଆମେ ପହଞ୍ଚିଥିଲୁ ସେହି ସ୍ଥାନରେ, ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଗଣୁଆ ଗାଁ। ଆଉ ସେହି ଗାଁର ସୁନାପଶି ଡାଡୁଗୋଠ ସାହିରେ ରୁହନ୍ତି ରାବଣ ମୁଣ୍ଡା। ଏ ହେଉଛି ତାଙ୍କ ଘର। ତିନି ଛୁଆଙ୍କ ଉପରେ ଆଉ ମାଆର ପଣତକାନି ନାହିଁ। କୁନି କାନ୍ଧ କାଠ ବୋହୁଛି, କୁନି ହାତରେ କପଡ଼ା ସାଉଣ୍ଡି ଆଣୁଛି। ତେବେ ସେହି ଭିଡ଼ିଓ ସମ୍ପର୍କରେ ଆମେ ପଚାରିଥିଲୁ ରାବଣ ମୁଣ୍ଡାଙ୍କୁ, ଆଉ କଥାକୁ ସତ ବୋଲି ମାନିଛନ୍ତି ସେ। ଆଜ୍ଞା, ଗୋଟେ ଏଠି ଇଏ ବାଗର ପାଗର ହେଉଥିଲା, ବୋଧେ ମୁଇଁ ନାଇଥିଲି, କାଠ ଆଣିଯାଇଥିଲି ଗୋଟେ, ଏ କଲିକୁଲା ପିଙ୍ଗୁଥିଲି, ସେଟା ଚାଟୁଥିଲା। କିଛି ମାସ ତଳେ ପତ୍ନୀ ଆର ପାରିକୁ ଚାଲିଗଲେ। ତିନି ଛୁଆଙ୍କୁ ନେଇ ରାବଣ ଚଳିବା କଷ୍ଟକର, ପେଟ ପାଇଁ ଘରୁ ଗୋଡ଼ କାଢ଼ିବାକୁ ତ ପଡ଼ିବ, ଆଉ ସେହି ସମୟରେ ପିଲାମାନଙ୍କ କଥା ବୁଝିବାକୁ କେହି ବି ନାହାନ୍ତି। ବେଳେବେଳେ ଭୋକର ନିଆଁ କାହା ଭୋଜିର ଅଇଁଠା ପତ୍ର ଖାଇବାକୁ ବାଧ୍ୟ କରେ। ସେଇଭଳିଆ କାଠ ପାଠ ବିକ୍ରି ପୋଷୁଥିଲି ଆଉ। କେବଳ ଏ ଗୋଟିଏ ପରିବାର ନୁହେଁ, ଆମେ ଏ ଗାଁରେ ଦେଖିବାକୁ ପାଇଥିଲୁ ନଗଡ଼ାର ଚିତ୍ର। ଆପଣ ବି ଦେଖନ୍ତୁ ଏଠାରେ ଥିବା ଶିଶୁଙ୍କ ସ୍ୱାସ୍ଥ୍ୟ, ଉପଯୁକ୍ତ ଖାଦ୍ୟ ନ ପାଇ ଅପପୁଷ୍ଟିର ଶିକାର ହେଉଛନ୍ତି ଏମାନେ। ଆଉ ଏ ଭିଡ଼ିଓ ହିଁ ଖୋଲିଦେଲା ଏଠାରେ କିଭଳି ମିଳୁଛି ସରକାରୀ ସୁବିଧା। ଅଙ୍ଗନବାଡ଼ି କେନ୍ଦ୍ରରେ କାଳେ ମାସେରୁ ଦୁଇ ମାସରେ ଥରେ ମିଳୁଛି ଛତୁଆ। ଆଉ ସବୁଠୁ ବଡ଼ କଥା, ସରପଞ୍ଚଙ୍କ ଘର ସାମ୍ନାରେ ରାବଣଙ୍କ ପରିବାର ରହୁଥିଲେ ବି ସରପଞ୍ଚଙ୍କ ପାଖରେ ଖବର ନାହିଁ। ଦୁଇ ମାସରେ ତୋର ଲେଖାନି, ଗୋଟା ଦଶଟା ଲେଖାନି ଦଉଛି, ବେଶୀ ତ ନାଇଁ ଦେଖି, ଚତୁଆ କାଲି ଦୁଇଟା ଦଉଛି ନହେଲେ ନାଇଁ ଦେଖେ, ଚତୁଆ ସେଇ ମାସେ ନହେଲେ ଦୁଇ ମାସରେ ଯାଇକରି ଚତୁଆ ଦେ, ନହେଲେ ନାଇଁ ଦେ ଚତୁଆ ପରେ ନାଇଁ ଦେଖେ, ଅଣ୍ଡା ତ ତିନି ମାସରେ ତୋର ଦଶଟା ଦଉଛି ନହେଲେ ବେଶୀ ନାଇଁ ଦେ। କୋଇଡ଼ାରୁ କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି ସରକାର, ଧନୀ ଗାଁରେ କିନ୍ତୁ ନଗଡ଼ା ଭଳି ସ୍ଥିତି। ପଚିଶ ବର୍ଷ ଶାସନରେ ରହିବା ପରେ ବି ଏଠି ବିକାଶର ଆଲୁଅ ପହଞ୍ଚାଇ ପାରିନି ବିଜୁ ଜନତା ଦଳ। ପୁଅମାନଙ୍କୁ ଖାଇବା ପାଇଁ ମୁଠାଏ ଦାନା ଦେଇପାରୁନାହାନ୍ତି ରାବଣ, ଖାଲି ଭାତ ଖାଉଛନ୍ତି, ଯାହାଫଳରେ ଏବେ ଜୋର ଚର୍ଚ୍ଚା ଧରୁଛି ଏହି ଖଣି ଖାଦାନ ଭରା ଅଞ୍ଚଳରେ ଏବେ ନଗଡ଼ାର ଚିତ୍ର ଦେଖାଯାଉ। ସରକାର କେବେ ଏମାନଙ୍କ ପ୍ରତି ତତ୍ପରତାର ସହିତ ପଦକ୍ଷେପ ନେଉଛନ୍ତି? ସୁନ୍ଦରଗଡ଼ ବଣେଇରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।